ହ୍ୟାଲୋ ଦୋସ୍ତ, welcome to my new vlog। ଆଜିକାର ବ୍ଲଗ୍ ହେଉଛି, ଦେଖନ୍ତୁ, ଇଏ ପୁରା ଟୋଟାଲ୍ ବାଡ଼ି, ଏ ଟୋଟାଲ୍ ବାଡ଼ି ସଫା କାମ ଚାଲିଛି। ଆଉ ଏତିକ ବାକି ଅଛି, ପାଖାପାଖି ସରି ଆସିଲାଣି, ଆଉ ଅଳ୍ପ କିଛି ବାକି ଅଛି। ଏଇ ଏତିକ ସରିଲା ପରେ ଏଗୁଡ଼ାର ଚାଷ କାମ ଷ୍ଟାର୍ଟ କରାହେବ। ଚାଷ କାମ ଷ୍ଟାର୍ଟ କରାହେବ। ଏପଟଟାର କିଆରି ଏଇ କଟା ହେଇଛି, ଅଳ୍ପ କଟା ହେଇଛି। ଆଉ କ'ଣ ଚାଷ କରିବା, ମୁଁ କିଛି କିଛି ଭାବିଛି, ବାକି ଆପଣ କମେଣ୍ଟରେ କୁହନ୍ତୁ କ'ଣ ଚାଷ କଲେ ଭଲ ହେବ। ବର୍ତ୍ତମାନ ଆକ୍ଚୁଆଲି କ'ଣ ଲଗେଇଲେ ଭଲ? ଏଗୁଡ଼ା ହିଁ ମୁଁ କିଛି କିଛି ଲଗେଇଛି: ଫୁଲକୋବି, ବନ୍ଧାକୋବି, ବାଇଗଣ, ଆଳୁ, ଶାଗ, ଧନିଆ ପତ୍ର। ଆଉ ମୁଁ କିଛି ଭାବିଛି। ଏପଟେ ଆଜି ଲେବର ଯାଇ ବର୍ତ୍ତମାନ ଗଲେ ଖାଇବା ପାଇଁ। ଏଗୁଡ଼ା ହେଇ ସଫା ହେଇଗଲାଣି, ଆଉ ଅଳ୍ପ ଖାଲି ବାକି ଅଛି। ସେ କୋଣଟା ଟିକେ ଖାଲି ବାକି ଅଛି, ତାପରେ ଚାଷ କରାହେବ। ପୁରା ଟୋଟାଲ ବଗିଚାଟା ଚାଷ କରାହେବ। ଆଉ ଆପଣ କମେଣ୍ଟରେ କହିବେ କ'ଣ ଚାଷ କଲେ ଭଲ ହେବ। ଆଉ ଆପଣ କହିବେ, କମେଣ୍ଟ କରିବେ। ମୁଁ ଭାବିଛି ଆଳୁ, ଇଏ ପାଳଙ୍ଗ, ଧଣିଆ ଆଉ ଫୁଲକୋବି, ବନ୍ଧାକୋବି, ବାଇଗଣ ଆଉ ହଁ, ଶାଗ ଦୁଇ ତିନି ପ୍ରକାର ଭାବିଛି। ଆଉ ଆପଣ କମେଣ୍ଟ କରି କହିବେ ଆଉ କ'ଣ ବାକି ଲଗେଇଲେ ଭଲ ହେବ। ରହୁଛି, ନମସ୍କାର।